ଆସ ଆସ। ସାଙ୍ଗ ମୁଁ ମିସ୍ତ୍ରୀ ମାନଙ୍କୁ ଡାକିକି ନେଇଯାଇ ସେମାନଙ୍କ ସହିତ କଥା ହବ। ଏମାନେ କଣ ମିସ୍ତ୍ରୀ? ଏମାନଙ୍କ ପୋଷାକରୁ ଜଣା ପଡୁଛି ଗୋଟେ ଭିକାରୀ। ମୁଁ କହୁଛି ବା ମିସ୍ତ୍ରୀ ଗୋଟେ ଭଲ କପଡା ପିନ୍ଧି ଆସେ, ଏମାନେ ଆମକୁ ଦେଖି ଭିକାରୀ କହିଲେନି ବା। ତୁମାନଙ୍କ ଭିତରୁ ମିସ୍ତ୍ରୀ କିଏ? ମୁଁ ମିସ୍ତ୍ରୀ। ହେଡ୍ ମିସ୍ତ୍ରୀ କିଏ? କିଏ ହଉଛନ୍ତି ହେଡ୍ ମିସ୍ତ୍ରୀ? ଗଲା ଏବେ ସବୁ ପୁରା ହାତରୁ କାମଟା ପୁରା ଗଲା। ହେଡ୍ ମିସ୍ତ୍ରୀ ଆଗରୁ କୋଉଠି କାମ କରୁଥିଲେ? ମୁଁ କହିପାରିବିନି, ମିସ୍ତ୍ରୀ କି ପଚାରନ୍ତୁ, ମିସ୍ତ୍ରୀ କହିବେ। ତୁମେ ହେଡ୍ ମିସ୍ତ୍ରୀ ତୁମେ ଜାଣିନ? ମାଲିକ ମୁଁ ଜାଣିଛି ବା। ମାଲିକ ମୋ ନାମ ହଉଛି ମିସ୍ତ୍ରୀ କିନ୍ତୁ ମୁଁ ହଉଛି ହେଡ୍ ମିସ୍ତ୍ରୀ। ଆଉ ଇଏ କିଏ? ୟା ନାମ ହଉଛି ହେଡ୍ ମିସ୍ତ୍ରୀ କିନ୍ତୁ ଇଏ ହଉଛି ମିସ୍ତ୍ରୀ। ହେ ଭଗବାନ, ଏଠି କଣ ହଉଛି? ହେଡ୍ ମିସ୍ତ୍ରୀ କହୁଛି ଜାଣିନି, ମିସ୍ତ୍ରୀ କହୁଛି ଜାଣିଛି। ଆରେ ଏବେଠାରୁ କନଫ୍ୟୁଜ। ମୋ ଘର କାମ ହବ ତ? ଟେନସନ ନିଅନି, 2 ଜଣ ମିସ୍ତ୍ରୀ ଅଛନ୍ତି, ଘର ପୁରା ଠିଆ କରିଦିଆ ହବ। ମାଲିକ ଚିନ୍ତା କରନି, ଘର କାମ ହବ ମାନେ ପୁରା ଘିର କରି ହବ। ଗଲା ଗଲା ଘର କାମଟା ପୁରା ହାତରୁ ଗଲା। ଆଗରୁ କୋଉଠି କାମ କରୁଥିଲ ମିସ୍ତ୍ରୀ? ଦୀଘାର ଜଗନ ମନ୍ଦିର ନାମ ଶୁଣିଛ? ହଁ ହଁ ହଁ, ଦୀଘାର ଜଗନ୍ନାଥ ମନ୍ଦିର ନାମ ଶୁଣିଛ? ଦୀଘାର ମନ୍ଦିର ତ ମମତା ଦି ମନ୍ଦିର। ସେଇଟା ତ ମମତା ଦି ବନେଇଥିଲେ, କିନ୍ତୁ ତା ଆଗରେ ଯୋଉ ମେନ୍ ଗେଟଟା ଅଛି, ମେନ୍ ଗେଟ୍ ସାମ୍ନାରେ ଯୋଉ ନାଳଟା ଅଛି, ସେଇ ଯେ ନାଳର ଉପର ପ୍ଲେଟଟା, ସେଇଟା ବା ମୁଁ ବନେଇଛି। ମାଲିକ ସେଇ ଯୋଉ ପ୍ଲେଟଟା ଅଛି, ତାର ଯୋଉ ଉପରେ ଯେତିକି କଣା ସବୁ ଅଛି, ସେଇ ଯୋଉ ସିରମେଟଟା ସବୁ ଏଇ ଦୁଇଟି ବନେଇଛି। ଆଉ କଣ ବନେଇଛ କୁହନ୍ତି? କଣା ମନ୍ଦିର ନାମ ଶୁଣିଛ ନା? ହଁ ହଁ ହଁ, ସେ କୋଣାର୍କ ମନ୍ଦିର ନାମ ଶୁଣିଛ ନା? ମୁଁ ବା ଶୁଣିଥିଲି ଧର୍ମପଦ ଚୁଳି ମାରିଥିଲେ। ହଁ ସେଇଟା ତ ଧର୍ମପଦ ଚୁଳି ମାରିଥିଲେ, କିନ୍ତୁ ତା ସାମ୍ନାରେ ଯୋଉ ଗୁପଚୁପ ଦୋକାନ ଅଛି, ତା ସାଇଡରେ ଯୋଉ ଲେଡିସ୍ ବାଥରୁମ ଯୋଉ ଅଛି, ତା ସାଇଡ ଯୋଉ କାନ୍ଥଟା ଅଛି, ସେଇଥିରେ ଯୋଉ ଲେଖା ହେଇଛି ଏଠି ମୁତିଆ ମନା, ସେଇଟା ମୁଁ ବନେଇଥିଲି। ସେ ଯେ ଲେଖାଟା ଅଛି ଏଠି ମୁତିଆ ମନା, ସେଟା ଇଏ ମୁତି ମାରିଥିଲେ। ଲେଖିଥିଲେ। ଆଉ କିଛି କରିଛ କି ମିସ୍ତ୍ରୀ? ହଁ ଏଇ ଯୋଉ 8 ମିନାର ନାମ ଶୁଣିଛ? 4 ମିନାର। ହଁ 4 ମିନାର। ସେଇ ଯୋଉ 4 ମିନାର ନାଁଟା ଶୁଣିଛ? ହଁ ହଁ, ମୁଁ ବା ଶୁଣିଥିଲି କୁତୁରୁ ସାହୁ ବନେଇଥିଲେ। ମାଲିକ ଜ୍ଞାନୀ তুমি এন্টারটেইনমেন্ট শহরে ଯିବ କି କଥା করে দেବି ଯାଇଛ ନା। ସେଇ ଯୋଉ 8 ମିନାର, 4 ମିନାର ସେଇ ଯୋଉ 4 ମିନାର, ତା ସାଇଡରେ ଯୋଉ ଫୁଟପାଥ ଅଛି, ତା ସାଇଡରେ ଯୋଉ ରିକ୍ସାଟା ଠିଛି, ଏଇ ଯୋଉ କାଳିଆ ଚାଟ ନା ସିନା ତାର କାଳିଆ, କିନ୍ତୁ ସିଏ ପୁରା ଗୋରା। ତାର ଏଇ ଯୋଉ ଚୁଲାଟା, ସେଇଟା ମୁଁ ବନେଇଛି। ଆମ କଥାଟା ଟିକେ କମ। ସେଇ ଚୁଲାର ଯୋଉ କଣାଟା, ସେଇ କଣାଟା ଏମାନେ ତିଆରି କରିଛନ୍ତି। ଆଉ କିଛି ଅଧିକା ଜାଣ କି? ହାଉଡା ବ୍ରିଜ ନାମ ଶୁଣିଛ? ହଁ ଭାଇ, ମୁଁ ବୁଝିଲି। ଗଲା ଘର କାମଟା ପୁରା ହାତରୁ ଗଲା। ଏବେ ଘର କାମଟା ହବ ତ? ୟାର ଅର୍ଥ କାମ ହେଇଯିବ। ସେ ଗାଣ୍ଡରେ କାଇଁ ହାତ ବରଉଛ ତମେ ଏଠି? ହାତ କାଢ। আরে এটা নই, পয়সা বলি মালিক কাম ହେଇଯିବ, କିନ୍ତୁ ଟିକେ ଆଡଭାନ୍ସ ଦରକାର। କେତେ? 70,000। ହଉ, ଓକେ ଡନ୍। ସେ ଗାଣ୍ଡରେ କାଇଁ ବାରମ୍ବାର ହାତ ବରଉଛ? ଗାଣ୍ଡରେ ହାତ କାଢ। ଜୟ ମା ବିଶ୍ୱକର୍ମା। ଠିକ ଅଛି, କାମ ଷ୍ଟାର୍ଟ କର। ଚାଲ ମାଲିକକୁ ଆଉ କିଛି ଜିନିଷ ଦରକାର ଅଛି, ତାକୁ କହିବା। ଆଉ ମାଲିକ କିଛି ଜିନିଷ ସର୍ଟ ପଡିଛି, ଟିକେ ଆଣିବା ନିହାତି ଦରକାର। ଲିଷ୍ଟଟା ଲେଖିଦେଇଛି, ଟିକେ ପଢିବି। ବିଡି 4ଟା, ସଫଲ 6ଟା, ପାନ 10ଟା, ରେଡବୁଲ 3ଟା, ଲସି 3ଟା, ଚିକେନ ଚିଲି, ଚିକେନ ଟିକା। ଖାଉଛ ନା ରୁଷିଆ? ସରି ବୋର୍ଡ ବାଇଜ ପ୍ରିମିୟମ ଟା। ତା ସହିତ ଟିକେ ଚାକରା ବି ଟିକେ। ହଁ ନିହାତି। ଆଉଛ ନା? ବୋର୍ଡ। ହଉ।
ଶଳା ଓ ଏଥିରେ କାମ ହିଁ ନାହିଁ ୟାକୁ ଭାଉଜ ଦରକାର मगर लाडले